ଏମିତି ପାଗ ଦେଖିଲେ ମୋତେ ମୋ ଛୁଆବେଳ କଥା ଆଉ ମୋ ବୁଢ଼ୀମା କଥା ଭାରି ମନେ ପଡ଼େ। ଆଜିକାଲି ସହରୀ ଦୁନିଆରେ ନା ସେ ଚୁଲି ଘଷି ଧୁଆର ବାସ୍ନା ଅଛି, ନା ବୁଢ଼ୀମା ହାତର ସେ ସୋରିଷ ମସଲିଆ ଗନ୍ଧ ଅଛି। ତଥାପି ଆଜିର ପାଗଟିକୁ ଦେଖିକି ମୁଁ ମୋ ଘରମଣିକୁ କହିଛି ମୋ ବୁଢ଼ୀମାର ସ୍ମୃତି ଟିକକ ଫେରାଇ ଆଣିବା ପାଇଁ ଏଇ ଚୁଲି ତିଆରି ଛତୁ ବାଟି ବସାରେ। ହୁଏତ ଛୁଆବେଳର ସେଇ ସୁଆଦଟି ଆସି ନପାରେ, କିନ୍ତୁ ମୋର ବିଶ୍ୱାସ ଅଛି ମୋ ଘରମଣି ତା ପାଖାପାଖି ସ୍ୱାଦ ନିଶ୍ଚୟ ଆଣିଦେବ। ମୋତେ ଆଜି ବି ମନେ ପଡ଼ୁଛି ଯେତେବେଳେ ବୁଢ଼ୀମା ମୋତେ ସାଙ୍ଗରେ ନେଇ ଆମ ଖଳାକୁ ଯାଇ ପୁରୁଣା ଛଣ ପଦାଡ଼ିର ଛତୁ ତୋଳିକି ଆଣେ। ଆଃ, କି ବାସ୍ନା ସିଏ! ଆଜିକାଲିକା ବଜାର କିଣା ଛତୁରୁ କ'ଣ ସେ ବାସ୍ନା ମିଳିବ? ତାପରେ ବୁଢ଼ୀମା ଛୁଞ୍ଚୁକୁ ନା ଧରି ଚୁଲିକୁ ଗୋବର ଲିପାଲିପି କରି ଲାଗିପଡ଼େ ବାଟି ବସା ପ୍ରସ୍ତୁତିରେ। ମୋତେ ଲାଗେ ଯେମିତିକି ମୋ ପାଇଁ କିଛି ଗୋଟେ ପର୍ବର ଆୟୋଜନ ହେଉଛି। ବିଲେଇ ଯେମିତି ମାଛ ପାଇଁ ଜଗିକି ବସିଥାଏ, ମୁଁ ବି ସେମିତି ଜଗିକି ବସିଥାଏ ବୁଢ଼ୀମା ପାଖରେ। 10 ଥର ପଚାରୁଥାଏ କେତେବେଳେ ସରିବ, କେତେବେଳେ ସରିବ। ତା ଭିତରେ ବୁଢ଼ୀମା ଟିକେ ଟିକେ କଞ୍ଚାରୁ ଦେଉଥାଏ। ଆଃ, ସେ କଞ୍ଚା ଛତୁ ଖାଇବାର ଯେଉଁ ମଜା, ତା ଆଗରେ ମାଛ ମାଂସ ବି ଫିକା ପଡ଼ିଯିବ। ତାପରେ ବୁଢ଼ୀମା ଆମକୁ ପଠାଏ ଅଭଜେଜ ବାଡ଼ିରୁ କଦଳୀ ପତ୍ର ଆଣିବା ପାଇଁ। ଆମେ ଭାଇ ଭଉଣୀ ଯାଇ ଗୋଟେ ପତ୍ର ଜାଗାରେ 10ଟା ପତ୍ର ଧରିକି ପଳେଇ ଆସୁ। ଅଭଜେଜ ବାଡ଼ି ଧରିକି ଗୋଟାଏ। ଏବେ ମୋ ବୁଢ଼ୀମା କାହିଁ, ନା ସେ କଦଳୀ କାହିଁ, ନା ଅଭଜେଜ କାହିଁ, ଅଛି ତ ଖାଲି ସେ ଛୁଆବେଳର ସ୍ମୃତି। ଏବେ ବୁଢ଼ୀମା ସିନା ମୋ ପାଖରେ ନାହିଁ, କିନ୍ତୁ ତା ସ୍ନେହ, ମମତା ଆଉ ଆଶୀର୍ବାଦ ଆଜି ବି ମୋ ପାଖରେ ସାଇତି ହେଇ ଅଛି। ଗାଁ ପ୍ରତି ମୋର ଭଲ ପାଇବା ଆଉ ଏଇ ବାଟି ବସାର ସ୍ୱାଦର ବନ୍ଧନରେ ମୋ ବୁଢ଼ୀମା ମୋତେ ସତେ ଯେମିତି ବାନ୍ଧି ଦେଇଯାଇଛି। ଭାଗ୍ୟକୁ ମୋ ଘରମଣିର ଗାଁ ବି ମୋ ଗାଁ ପାଖରେ, ଆଉ ତା ରୋଷେଇ ବି ମୋତେ ବୁଢ଼ୀମାର ରୋଷେଇ କଥା ମନେ ପକାଇ ଦିଏ। ଆଜିକାଲିର ପିଜ୍ଜା, ବର୍ଗର, ବିରିୟାନୀ ଯୁଗରେ ବି ମୋ ଘରମଣି ଆମ ଗାଉଁଲି ଖାଦ୍ୟ ଅତି ସୁନ୍ଦର ଭାବେ ରୋଷେଇ କରିଦିଏ। ମୋ ବୁଢ଼ୀମା ଆମ ଗାଁରେ ଯେମିତି ତା ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ଓ ତା ହାତ ତିଆରି ବାଟି ବସାରେ ଯେମିତି ସମସ୍ତଙ୍କୁ ବାନ୍ଧି ରଖିଥିଲା, ଠିକ୍ ସେମିତି ମୋ ଘରମଣି ତା ହାତ ରନ୍ଧାରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ଆଉ ମୋ ବୁଢ଼ୀମାର ଛତୁ ବାଟି ବସା ସ୍ମୃତି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ବୁଢ଼ୀମା ପାଇଁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଛତୁ ବାଟି ବସା ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।